ତ ଆପଣ କେବେ ଆରେଷ୍ଟ କରିବେ? ବେଲ୍ ଆସିଗଲା ପରେ ଆରେଷ୍ଟ ହେବେ ନା ଆପଣ? ହଁ, ସେମିତି କିଛି ଅସୁବିଧା ନାହିଁ ତ। ବେଲ୍ ଆସିଲା ପରେ ଆରେଷ୍ଟ ହଉନାହାନ୍ତି ସେବେ କ'ଣ? ପୁଣି ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ ଦେଖିବାକୁ ମିଳୁଛି ଏଭଳି ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆଜିକୁ ପ୍ରାୟ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଗାଁରେ ସାମୂହିକ କାର୍ଯ୍ୟ ହେଉ ଅବା ଗାଁ ମନ୍ଦିର, ନଳକୂପ, ପୋଖରୀ, ଏମିତିକି ନିଜର ସମ୍ପର୍କୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେବା ଓ ଯିବା ଆସିବା କରିବା ହୋଇଛି ବାରଣ। କଣାସ ବ୍ଲକ ବଡ଼ଓରା ଗ୍ରାମ ପଞ୍ଚାୟତର ବଡ଼ାଲ ଗ୍ରାମର ଶରତ ସାହୁଙ୍କ ପରିବାର ଆଜିକୁ 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଗାଁରୁ ହୋଇଛନ୍ତି ବାଛନ୍ଦ। ଶରତ ସାହୁଙ୍କ ପରିବାର ପୁରୀ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିବା ଦେଖିବାକୁ ମିଳୁଛି। ବଡ଼ାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଧନେଶ୍ୱର ଲେଙ୍କାଙ୍କ ନେତୃତ୍ୱରେ ଏଭଳି ନ୍ୟାୟ ହୋଇଥିବା ଶରତ ସାହୁଙ୍କ ଭାଇ ହେମନ୍ତ ସାହୁ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିବା ବେଳେ ବଡ଼ରା ଗ୍ରାମ ପଞ୍ଚାୟତର ସରପଞ୍ଚ ଧନେଶ୍ୱର ଲେଙ୍କାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦୀର୍ଘ 2 ବର୍ଷ ହେଲା ମୋତେ, ମୋ ପରିବାରକୁ ସେମାନେ ସାମାଜିକ ମିଥ୍ୟା ଚକ୍ରାନ୍ତ କରିକି ଗୋଟେ ସାମାଜିକ ଭାବେ ବାସନ୍ଦ କରିଛନ୍ତି, ଯାହାଦ୍ୱାରା କି ମୋ ଗାଁର କୌଣସି ପୂଜା ପର୍ବାଣୀ, ଗାଁ ପୋଖରୀ, ମନ୍ଦିର, ବଜାର ଏଥିରେ କୌଣସିଥିରେ ପୂଜା ପର୍ବାଣୀ ଭାଗ ନେଇପାରୁନାହିଁ। ତେଣୁ ଏଥିରେ ମୁଁ ମଧ୍ୟ ସାମାଜିକ ଭାବେ, ମାନସିକ ଭାବେ ଏବଂ ଶାରୀରିକ ଭାବେ ବହୁତ କ୍ଷତିଗ୍ରସ୍ତ ହୋଇଛି। ଏବଂ ଗତ ବର୍ଷ ମେ ମାସରେ, ମେ 2021ରେ ମଧ୍ୟ ମୋ ବାଡ଼ିରୁ ସବୁତକ ଗଛ କାଟି ନେଇଗଲେ, ମାଟି ତାଡ଼ି ନେଇଗଲେ ଏବଂ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ଏ ଯାଏଁ ମାମଲାଟି ରୁଜୁ କଲାନି। ଆଜି ଯାଏଁ ମଧ୍ୟ ମାମଲା। ତେଣୁ ମୁଁ ମାନ୍ୟବର ହାଇକୋର୍ଟରେ ମଧ୍ୟ ସେଟାକୁ ବିଚାର ପକାଇଛି ଏବଂ ସେ ଥାନା ଅଧିକାରୀ କହୁଛନ୍ତି ଆମେ ସେଟା ହଜେଇ ଦେଇଛୁ କୁଆଡ଼େ, ଏ ସମ୍ପର୍କରେ କହିଛି। କିନ୍ତୁ ଗତ ବର୍ଷ ଜୁନରେ ମଧ୍ୟ ମୋତେ ମରଣାନ୍ତକ ଆକ୍ରମଣ କରାହେଇଥିଲା ଏବଂ ରକ୍ତ ଭିଜା ଲୁଗା, ଯେଉଁ ତଦନ୍ତକାରୀ ଅଧିକାରୀ ଏସ୍ I ଯିଏ ସୁଧାକର ସିଂ, ସେ ମଧ୍ୟ ମୋର ରକ୍ତ ଭିଜା ଲୁଗା ହେରିକା ସେଦିନ ଆସିକି ନେଇନଥିଲେ। ତାପରେ ମୁଁ ଆସି କଣାସ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ମୋତେ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାହେଲା, ଯେଉଁଥିରେ କି ମୋର ଗଭୀର ଭାବେ କ୍ଷତ ହେଇଥିଲା, ମୋର ମସ୍ତିଷ୍କ ହାଡ଼ରେ ଗଭୀର ଭାବେ କ୍ଷତ ହେଇଥିଲା। ଏବଂ ମୁଁ ତାପରେ ଟ୍ରିଟମେଣ୍ଟ ହେଇକି ଆସିଲା ପରେ ଭଲ ହେଇକି ତାପରେ ସମସ୍ତ କାଗଜପତ୍ର ମୁଁ ଥାନାରେ ଆଇଓକୁ, ତଦନ୍ତକାରୀ ଅଧିକାରୀଙ୍କୁ ଦେଲି। ତାପରେ ମଧ୍ୟ ସେ ମରଣାନ୍ତକ ଆକ୍ରମଣ ଦଫା 307 ଲଗାଇଲାନି। ଏବଂ ତାପରେ କିଛି ଦିନ ପରେ ପୁଣି ଏସ୍ ଡି ପି ଓ ପୁରୀ ସଦରଙ୍କୁ ଏବଂ ପୁରୀ ଏସ୍ପିଙ୍କୁ ମଧ୍ୟ ଏ ସମ୍ପର୍କରେ ଲିଖିତ ଭାବେ ଜଣାଇଲି ଯେ 307 ଦଫା ଲଗାଯାଉ ମରଣାନ୍ତକ ଆକ୍ରମଣ, ସେଥିରେ ମଧ୍ୟ ଲଗାଇଲେନି। ତେଣୁ ମୁଁ ବାଧ୍ୟ ହେଇକି ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେଇଛି ଏବଂ ହାଇକୋର୍ଟରେ ମଧ୍ୟ ଗତ ବର୍ଷ ସେପ୍ଟେମ୍ବର ମାସରେ 2021ରେ ଅର୍ଡ଼ର ଦେଲା ଯେ ଏ କେସ୍ରେ 307 ଦଫା ଲଗାଇବାକୁ। ତାହା ସତ୍ତ୍ୱେ ମଧ୍ୟ ଆଜି ଯାଏଁ 307 ଆପଣ ଲେଖୁନ। ଏବଂ କ'ଣ ୟାର ଅଗ୍ରଗତି ସମୟରେ ମୁଁ ଆର୍ଟିଆଇରେ ସୂଚନା ମାଗିବାର ସେଥିରେ ଆଇଆଇସି ଥାନା ଅଧିକାରୀ, ଓଡ଼ିଶା ଥାନା ଅଧିକାରୀ ଦେଇଛନ୍ତି ଏଥିରେ କୌଣସି ପ୍ରକାର ଥାନା 307 ଦଫା ଲାଗିପାରିବନି, କାରଣ ଆଙ୍କର କିଛି ଏକ୍ସଟର୍ନାଲ ଇଞ୍ଜୁରି ନାହିଁ। ସେ କିନ୍ତୁ ମୁଁ ଏ ଜାଣିଛି ସେ କଣାସ ଡାକ୍ତରଖାନାରୁ କେବଳ ହିଁ ତଦନ୍ତ କରିକି ନେଇଛନ୍ତି, ମାତ୍ର କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ ହେଇଛି ତାର ରିପୋର୍ଟ ସେ ନେଇନାହାନ୍ତି। ତେଣୁ ଏହିପରି ଭାବେ ମୋତେ ବହୁତ ଭାବେ ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ତେଣୁ ଭାଇ ମୁଁ ମାନସିକ ଭାବେ ବହୁତ କ୍ଷତିଗ୍ରସ୍ତ ହେଉଛି, ଭାଙ୍ଗି ପଡ଼ି ସାରିଲାଣି। ତେଣୁ ମୁଁ ଗଣମାଧ୍ୟମ ମାଧ୍ୟମରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ଅନୁରୋଧ କରୁଛି, ପୁରୀ ଜିଲ୍ଲାପାଳ, ପୁରୀ ଆରକ୍ଷୀ ଅଧୀକ୍ଷକ ଏମାନେ ମୋତେ ଏ ସମ୍ପର୍କରେ ନ୍ୟାୟ ପ୍ରଦାନ କରନ୍ତୁ। ଅନ୍ୟଟେ ଗଡ଼ିଶଗୋଦା ଥାନା ଅଧିକାରୀ ନାରାୟଣ ଚନ୍ଦ୍ର ଲେଙ୍କାଙ୍କ ପ୍ରତିକ୍ରିୟା ମିଳିଥିବା ବେଳେ ଏହାରି ଭିତରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି ଥାନା ଅଧିକାରୀ। ହ୍ୟାଲୋ ସାର୍, ନମସ୍କାର। ନମସ୍କାର ସାର୍। ସାର୍, ହେମନ୍ତ ସାହୁ ଯୋଉ ରହିଛନ୍ତି ବଡ଼ଓରା ଗ୍ରାମର, ହଁ ସାର୍, ସେ ତାଙ୍କର ଗାଁରୁ ବାଛନ୍ଦ ହେଇଛନ୍ତି ଦୀର୍ଘ 2 ବର୍ଷ ଧରି ଏବଂ ବିଭିନ୍ନ ପ୍ରକାର ତାଙ୍କର ବାଇରୁ ପାଳଗଦା ଚୋରି ହବା ଏ ନେଇ ଆଜ୍ଞା ଥାନାରେ ଦ୍ୱାରସ୍ଥ ହେଇଥିଲେ ମଧ୍ୟ ଆପଣ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେ ବିଷୟରେ ସାର୍ ଟିକେ ଆମେ ଜାଣିବାକୁ ଚାହୁଁଛୁ, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, କ'ଣ ରହିଛି ସମସ୍ୟା? କାର୍ଯ୍ୟାନୁଷ୍ଠାନ ବୋଲି ତାଙ୍କ ରିପୋର୍ଟ ତ ଆମେ ମକଦ୍ଦମା କରିଛୁ, କେସ୍ କରିଛୁ, ଆକ୍ସନ ଚାଲିଛି, ତଦନ୍ତ ଚାଲିଛି। ସାର୍, ଆପଣ ଯୋଉ ରହିଛନ୍ତି ଅଭିଯୁକ୍ତ ମାନେ ରହିଛନ୍ତି, ଆଉ ସେମାନଙ୍କୁ ଆପଣ ଆରେଷ୍ଟ କରିବାକୁ ନାହାନ୍ତି ଆଜି ପର୍ଯ୍ୟନ୍ତ, ଖୋଲମ ଖୋଲା ବୁଲୁଛନ୍ତି। ହଁ, ସେଇଟା ଶୀଘ୍ର ହେଇଯିବ, ହେଇଯିବ ସାର୍। ଶୀଘ୍ର ବୋଲି କେତେ ଦିନ ଭିତରେ ସାର୍ ହବ? ସେଇଟା ତ ଆମେ ବର୍ତ୍ତମାନ ତ ଅଛୁ ତ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛୁ। କେସ୍ ହବା ସାର୍, ଦେଖନ୍ତୁ କେସ୍ ସାର୍, କେସ୍ ହବା ତା ପ୍ରୋସିଜିଓରରେ ହବ, ଆଉ ତା ପ୍ରୋସିଜିଓରରେ ହବ ସେଟା। ସାର୍, ପ୍ରୋସିଜିଓର ମାନେ କେତେ ଦିନ ସାର୍ ଲାଗିବ ଆରେଷ୍ଟ ହେବା ପାଇଁ? ଗୋଟେ ଅଭିଯୁକ୍ତକୁ ଆରେଷ୍ଟ କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିବ ସମୟ ସାର୍? ଲାଗିଯିବ, ଆ ଭିତରେ ହେଇଯିବ ଆଉ। ସାର୍, ଆ ଭିତରେ ବୋଲେ ଆମେ ତ ସେବେ ବି ଫୋନ୍ କରିଥିଲୁ, ଆପଣ ସେଇ କଥା କହିଥିଲେ, ଏ ଭିତରେ କରିଦେବା, ଏ ଭିତରେ କରିଦେବା। ଏବେ ଆଜି ବି ଫୋନ୍ କରିଛୁ, କାରଣ ସେ କେସ୍ଟା ବହୁତ ଦିନ ସାର୍ ହେଲାଣି। ପାଳଗଦା ଚୋରି ହବା ଏବଂ ତଦନ୍ତ ହେଲା ପରେ ଗୋଟେ ଜିନିଷ ଆକ୍ସନ ନିଆଯାଏ। ତା ଭିତରେ ଯୋଉ ଆଉ ଗୋଟେ ଥିଲା, ସେ ଗୋଟେ ବାହାର ଗୋଟେ ଲ ଅର୍ଡର ଯାଇଛି, ସେ କେମିତି ଫେରିବ, ତା ଭିତରେ ଆମେ ଦେଖୁଛୁ, କରିଦେବୁ, ଆମେ ନିକଟରେ କରିଦେବୁ। ଆପଣ କହିଥିଲେ, ଆମେ ଜାଣିଥିଲୁ, କରିଦେବୁ। ତା ଭିତରେ ବ୍ୟସ୍ତ ହବାର ନାହିଁ, ନିକଟରେ କରିଦେବୁ। ସାର୍, ଅଭିଯୁକ୍ତ ତ ବେଲ୍ରେ ଆସିଯିବ।